ତମେ ସ୍ୱର୍ଗ ମୋର ତମେ ଦେବତା ମୋର ତମରି ଶଙ୍ଖା ତମେ ସିନ୍ଦୁର ଶୁଣାଇଲା ବି ହଁ କଣ ହେଲା ସାରା ଆସିବନି ସତ ପୁନା ସତ ହଉ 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 ଆଜି ଛୁଟିରେ ए गलुआ ए शोटा एटी धंदा लगेइछु शोरा हैं कोन बे एटी करूछु हैं ए पढुछु ना एटी कोन एटी खेलुछु ना कोन शोरा कि नाच बे तोर हैं मु आसी मिनी खुशी रे नाचुछु ना मु शो मोरी रे नाचुछु बे हैं कि नाच ଚାଲେ ଆମର ଗୋଟେ ଖୁସି ଆଉ ଗୋଟେ ଖୁସି ହଉ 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 ନାଚିଛୁ ନାଚିଛୁ ପାଠ ପଢିଛୁ ନା ତୋର ଏଇ ଯୋଉ କଳା ଟିପା ତୁ ଦିଟା ତୋର ହୁଏ ଏଠି ଗୋଟେ ମଗଜ ଏଠି ଗୋଟେ ମଗଜ ପିନ୍ଧିକି ଆସୁ ଆଜି କଣ ଗୋଟିଏ ମଗଜ ବେ ତୋର ଗୋଟିଏ କଳା ଟିପା କିଏ ଆଉ ଗୋଟେ କାଳେ ଉଡ଼ିଗଲା ହେଁ शाले ଆଉ ମା କହିଲାନି ତାହେଲେ ଦିଟା ଟିକା ଦରକାର ନାହିଁ ଆଉ ତୁ ବଡ଼ ହେଇଗଲୁ ତୁ ଗୋଟେ ଟିପା ନା ଆଉ ମୁଁ ଯଦି ଆଜି ଗୋଟେ ଟିପା ନାଇକି ଆଇଛି ଆଉ ଚୁପ୍ ଶୋଆ ମୋନାଲିସା କାହିଁ ଚାଲି ଗଲୁ ମୋତେ ବୁତଲ ଭାଙ୍ଗି ମୁଗୁଳି ତ ଦୁଆରେ ବୁତଲ ଭାଙ୍ଗି ମୁଗୁଳି ତ ଦୁଆରେ ଶୋଳା ତ ମାରି ମାରି ଶୋ ଗାଡ଼ିରୁ ଶୋଳା ଧୁଅ ଖାଇଦେବି ଶୋଳା ମୂର୍ଖ କୋଉଠି କସ ସତ କଥା କହ ସାରେ ସତ କଥାଟା ହେଉଛି ସତ କଥାଟା ହେଉଛି ମୁଁ ବିଧବା ହେଇଯାଇଛି ସାର୍ ମୋ ନବମ ଶ୍ରେଣୀ ଯେଉଁ ସାଙ୍ଗଟା ଥିଲା ସିଏ ମୋତେ ଛାଡ଼ି ଦେଇକି ପଳେଇଯାଇଛି ମୁଁ ବିଧବା ହେଇଯାଇଛି ସେଥିପାଇଁ ମୁଁ ଗୋଟେ ଜାଗାରେ ନା ସରି ଦିଟା ଜାଗାରେ ଗୋଟେ କଳା ଟିପା ନାଉଛି ବିଧବା ଜାଣିଛୁ ନା ମୁଁ ଜାଣିଛି ସାର୍ ମୁଁ ସବୁ ଜାଣିଛି ମୋ ବୁଢ଼ୀ ମା କହୁଥିଲା ଯଦି ସ୍ତ୍ରୀର ସ୍ୱାମୀ ମରିଯାଏ ସ୍ତ୍ରୀ ବିଧବା ହେଇଯାଏ ମୋର ତ ମାଣ୍ଡୁ ଚାଲିଗଲା ମୁଁ ବିଧବା ହେଇଯାଇଛି ଆଉ ଜାଣିଛନ୍ତି ନା ମୋ କତୁ ନା ଚେନା ବିକୁ ପାଉଁ ସବୁ ନେଇକି ଖାଇ ଦେଇଛି ସେଟା ପେଟ ପୋକ ହେଇଯିବ ସେଟା ହେଇଗଲା ଆଚ୍ଛା ଗାଲୁଆ ବହୁତ କହୁଛୁ ପାଠ ଯଦି କହିଦୁ ମୁଁ କହନି ଦେଖିଆ ଧାନ ଆଉ ଚାଉଳର ପାର୍ଥକ୍ୟ ମତେ କହନି ଦେଖିଆ ଯଦି କହିଦେବୁ ଆଜି 10ଟା ମାଣ୍ଡୁ ତୋ ପାଇଁ ଆଜି ଠିକ କରିଦେ ବୁଝିଲା ଯାହା କରିବା କଥା କରିବୁ ଧାନର ସ୍ୱାମୀ ଅଛି ଆଉ ଚାଉଳର ସ୍ୱାମୀ ପରେ ହେଇଛି ଧାନ ସଦବା ଆଉ ଚାଉଳ ବିଧବା ଆଉ ଧାନକୁ ଗାଈ ଗୁରୁ ଆଉ ମାଲୁଆ ଷଣ୍ଢ ଆଉ ଘୁଷୁରୀ ଏଣ୍ଡୁକା ସବୁ ଖାଆନ୍ତି ଆଉ ଚାଉଳକୁ କେହି ଖାଆନ୍ତିନି ଆଉ ଭାତକୁ ମଣିଷ ଖାଏ ଧାନ ଛୁଆ ଜନ୍ମ କରିପାରିବ ଆଉ ଚାଉଳର ଛୁଆ ଆଉ ହବନି ସାର୍ ଆଉ ଚାଉଳର ଛୁଆ ହବନି